ଓକେ କାଲି ଯୋଉ ମାନେ ଇଏରେ ମୋଦି ହେଇଥିଲେ ଅଧା ମରା ହେଇଯାଇଥିଲେ ଆଜି ଜୀବନ ପଶିଯାଇଛି ଜିନା ଜିନା କାଲି ଡରିଲୁ ତୁ କ'ଣ ପାଇଁ ଲାଗିଗଲା ତମମାନେ ବି ସୂର୍ଯ୍ୟ ପରାଗ ଇଏ କଲନି ଚା ଅଭ୍ୟାସ କରେଇ ଦେଇଥିଲେ ବି ଏମାନେ ଚା ପିଇ ଦେଇଥାନ୍ତି ହ୍ୟାଲୋ ଜୟ ଜଗନ୍ନାଥ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ନେକ୍ସଟ ଡେ ହେଇଯାଇଛି ଆଜି ହେଉଛି ସୂର୍ଯ୍ୟ ପରାଗ ଘରେ କିଛି କାମ ନାହିଁ ତ ଆମେ ଖାଲିଟାରେ ବୁଲୁଛୁ ଘରେ ଆଜି ଦିନରେ କ'ଣ ଖାଇବୁ ନ ଖାଇବୁ ସବୁ ମାଆ ବନେଇକି ରଖିଦେଇଛନ୍ତି ଏଠି ବାହାରେ ବୁଲୁଥିଲି ଗୋଟେ ଫୁଲ ଗଛ ଦେଖିଲି ସ୍ଥଳ ପଦ୍ମ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି ବାପା ମୋତେ ଏବେ କହିଲେ ଦେଖନ୍ତୁ ଏଇଟା ହେଉଛି ସ୍ଥଳ ପଦ୍ମ ମୁଁ ବି ଜାଣିନଥିଲି ଏବେ ମୋତେ ଜଷ୍ଟ ବାପା ଡାକିକି ଦେଖେଇଲେ କହିଲେ ଦେଖ କଲର୍ ଦେଖୁଛନ୍ତି କେମିତି ହ୍ୱାଇଟ୍ ହେଇକି ହେଇଛି ୟାର ମେନ୍ ଏ ଫୁଲର ମେନ୍ ଖାସିୟତ ହେଉଛି ଆଉ କିଛି ସମୟ ପରେ ଏ ଫୁଲ ଏମିତି ଗୋଲାପୀ ରଙ୍ଗ ହେଇଯିବ ହ୍ୱାଇଟ୍ ରୁ ପୁରା ଏମିତି ପିଙ୍କ ପୁରା ପିଙ୍କ କଲର୍ ଏଇଟା ଗୋଟେ ବାସି ଫୁଲ ମୁଁ ପାଇଲି ସେଇଟା ଦେଖାଉଛି ଆପଣମାନଙ୍କୁ ହ୍ୱାଇଟ୍ ପରେ ପୁରା ଏମିତି ପିଙ୍କ କଲର୍ ହେଇଯିବ ଏଇଟା ହେଉଛି ସ୍ଥଳ ପଦ୍ମ ବହୁତ ଖରା ହେଉଛି କିଛି କାମ ଧନ୍ଦା ନାହିଁ ଉଠି ଆମେ ସକାଳୁ ଚା ପିଇକି ବୁଲୁଛୁ ଆଉ ଏଇଠି ବାହାରେ ବସି କ'ଣ ପକଉଛ ଦେହରେ ଖାଇବ କହୁଛ ରୋଜା ମ୍ୟାଡମ ଆମର ବସିଛନ୍ତି ରୋଜାର ବି ଆଜି ଅଫିସ ଛୁଟି ଅଛି ସୂର୍ଯ୍ୟ ପରାଗ ପାଇଁକା ତାକୁ ବି ରେଷ୍ଟ ଚାରିଦିନ ଛୁଟି ତାର ହେଇଗଲା ଲାଗିଲା ଚାରିଦିନ ହେଇଗଲା ଏମିତି ଛୁଟି ମଜା ମଜା ହେଲେ ଭଲ ନା କ'ଣ ଲୋକ ତ ସବୁ ଆସି ଟୋଟାଲ ଟୁଙ୍କି ଟାଙ୍କି ନେଇଯିବେ ତେଣୁ ବଡ ଖରା ହଉନି ଲୋକ ଛୋଟ ହେଇଛି ପୂଜା ପୂଜାରେ ଏଇଠୁ ହେଲେ ଏଇଠୁ ନେଇକି ଯିବ ଦାନ୍ତ ଘଷିବା କ'ଣ ଦରକାର ଯେ ସେଇଭଳିଆ ତ ଖାଇଦେବେ ଆଉ ଯାଉ ଚା ବିସ୍କୁଟ ଖାଇଦେବେ ବାସ୍ ଦାନ୍ତ ଅଛି ଯେତେବେଳେ ଇଚ୍ଛା ସେତେବେଳେ ଘଷା ହବ ଆଉ କ'ଣ ଭୋକ ଲାଗିଲାଣି ଆମକୁ ଚଟପଟି ବନଉଛୁ ଖାଇବୁ ସମୀର ବାଣ ଫୁଟେଇଲେ କୋଉଠି ପଶିଛି ଆସେ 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 ଆ ଆ କଣ ଥିବ ସେଠି କଟି କାଟି ଯିବ ଆସେ ମେଡା ମେଡା ଖାଇ ଉତ୍ପାଦ ଜନତେ ସେଠି ସେ କୋଉଠି ପଶିଲାଣି ସେ ବାହାରିବ ଆସ ଆସ
ସରିଗଲା ଏରା ଏରା ନିଆଁ ଲଗେଇଲେ ଜଳିବ କି ବାରୁଦ ବାଣ ଫୁଟା ପରେ ସବୁ ବାରୁଦ ଖୋଜିକି ସାଥେ ନିଆଁ ଲଗାନ୍ତି ଦେଖିଛୁ ବହୁତ ବାସାରା ବାଣ ଅଛି ଆମେ ଆଜି ବସିକି ଫୁଟେଇବୁ ପୁରା ପ୍ୟାକେଟ୍ ଉଠେଇକି ନେଇ ଆସିଲା ଫୁଟେଇବ ବୋଲି ଆଙ୍ଗ୍ରି ବାର୍ଡ ଏଇଟା ଭଲ ସାଉଣ୍ଡ ହଉଛି ଲଙ୍କା ବାଣ ଫୁଟା ହବ ଏଥର ଏଇ ଶୁଭମ ସାଇଡ୍ ଦେଲ ତୁମେ ହାତରେ ଫିଙ୍ଗ ଧରିକି ଖତରଙ୍କ ଖିଲାଡ଼ି ଓ ହାତରେ ଯଦି ଫୁଟିଗଲାନି ତାର ଲକ୍ଷ୍ୟ ବକ୍ଷ କିଛି ନାହିଁ ନା କଣ ଗୋଟେ ବାଜି ହେଲାଣି ଆମେ ଚା ପିଉଛୁ ଭୋକ ଲାଗିନାହିଁ କାହିଁକି ନା ସକାଳୁ ଆମର ଖାଇବା ପିଇବା ଚାଲିଛି ଚାହା ଏଣୁ ତେଣୁ ପାଟିରେ ସବୁ ପଡୁଛି ତେଣୁ କରି ଭୋକ ଲାଗିନି ମୋର ଯେମିତି ଚା ଅଭ୍ୟାସ ତାର ବି ସେଇଭଳିଆ ଚା ଦରକାର ତାକୁ ଯେତେ ଥର ଚା ଦେଲେ ଚଳିବ ସେଇଥିପାଇଁ ମା କହିଲେ ଦି ବୋହୁ ଯାକ କଣ ଦିନ ଯାକ ଚା ପିଇବେ ରାତି ଛାଟ ଉଠି ଚା ବନେଇକି ଧୋଇ ଦେଇଛନ୍ତି ଆମ ପାଇଁ ଆମ ପାଇଁ ରୋଜ ଟିକେ କାଢିକି ନେଇଯା ଖାଇବା ଆମେ କୈଥ ଚଟଣୀ ଚାଲିଛି ଚିହ୍ନାଟି ନେଇ ଆମ ପାଇଁ ବାହାର କର ପାଟୁ ଲାଳ ବୋଇଲାଣି ତିନିଶହ ଟଙ୍କିଆ ହରେକ ମାଲ କଣ ଆସିଛି ଟିକେ ଦେଖିଯିବା ଟିଫିନ ଚାରିଟାକୁ ତିନିଶହ ଟଙ୍କା କଣ ଜେବିଏଲ୍ ସ୍ପିକର ତାର ଅନବକ୍ସିଂ କରିବା ଦେଖିବା ସାଉଣ୍ଡ କ୍ୱାଲିଟି କେମିତି କଣ ଅଛି ଜେବିଏଲ୍ ର ସକାଳେ ଦେଖିଥିଲି ନା ସ୍ଥଳପଦ୍ମ ହ୍ୱାଇଟ୍ କଲର୍ର କେତେ ସୁନ୍ଦର ଦେଖାହଉଥିଲା ଗଛରେ ଏବେ ତାର କଲର୍ ଚେଞ୍ଜ ହେଇଯାଇଛି ପିଙ୍କ ହେଇଯାଇଛି ଗଛରେ ହିଁ ତାର କଲର୍ ଚେଞ୍ଜ ହେଇକି ପିଙ୍କ ହେଇଯାଇଛି ସେ ଏଇଟା ଦେଖନ୍ତୁ ପିଙ୍କ କଲର୍ ପୁରା ହ୍ୱାଇଟ୍ରୁ ପୁରା ପିଙ୍କ ପିଙ୍କ କଲର୍ର ସ୍ଥଳପଦ୍ମ ଅନ୍ କରିବା ଏଥର ରେଡି ଷ୍ଟେଡି ଗୋ ଷ୍ଟାର୍ଟ ୟାର କୋଉପଟେ କାହିଁକି ଭଲ୍ୟୁମ୍ ଦିଅ ଏଇଟା କି ଭଲ୍ୟୁମ୍ ଏଇଟା
गीत कनेक्ट कर बापा नहीं कि आसुच्च आमको दिनटा पूरा बोरिंग माने कटुच किसी घरे तो काम धंदा नहीं से सूर्यपराग जो पूरा बोरिंग लगला आमको दिन सरू ना रात पुणी बाहरी चु अच्छी कि बंची जा कौन एटा तो झिरझिरी बाण लगे दिजन जाक लगेबू बम आम सब सरी जाए हैप्पी दिवाली आज गोटे मान समस्त घर ये बाहाना रोटी बाहर आज सब आई रातिर रोसेवास ना से बाहर खावा आसी रुटी मिक्स भेज चिल्ली कोबी चना तरकारी मटन मस सब खाऊ फुल डे गोटे रेस्ट आई होप कि आज भिड आपण भल लगे भल लगे भिडियोटी को लाइक करूँ सेयार करूँ चैनल टी सब्सक्राइब कर दिंतु रोचु टाटा जाजपुर टूर आम सरगला कल सका पुणी भुवनेश्वर घर बाहर की आस सारे बहुत जोर कुड़ी पड़ी थंडा लगुच्छी।